ଶୁଣିଲାନି ପ୍ରଶାସନ, ଲୋକ କହିଲେ ଅପ୍ନା ହାତ ଜଗନ୍ନାଥ। ରାସ୍ତାରେ ଥିବା ନର୍ଦ୍ଦମାକୁ ସଫା କଲେ ଅର୍ଶୁଲା ଗ୍ରାମବାସୀ। ପ୍ରଶାସନକୁ ଏଭଳି କରି ଜବାବ ଦେଇଛନ୍ତି ବଲାଙ୍ଗୀର ବଙ୍ଗମୁଣ୍ଡା ବ୍ଲକ ଅର୍ଶୁଲା ଗାଁ ଲୋକେ। ଦୀର୍ଘ ଦିନରୁ ମୁଖ୍ୟ ରାସ୍ତାରେ ଅଳିଆ ଆବର୍ଜନା, ପାଣି ଓ ମାଟି ଜମି ରହିଥିଲା। ଦୁର୍ଗନ୍ଧ ସହିତ ରୋଗରେ ଆକ୍ରାନ୍ତ ହେଉଥିଲେ ଲୋକେ। ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କେହି ମଧ୍ୟ ଧ୍ୟାନ ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଧିକ ବିଳମ୍ବ ନ ହେବାରୁ ସେମାନେ ନିଜସ୍ୱ ଖର୍ଚ୍ଚରେ ଟ୍ରାକ୍ଟର ଭଡ଼ା କରି ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ସହ ଲୋକଙ୍କୁ ସଚେତନ କରିଥିଲେ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପ୍ରଶାସନ କେ ସଫଲେ ପାଣି ହଉଛେ, ପ୍ରଶାସନ କେ କହି କହି କରି ଥକି କରୁନା, ଡ୍ରେନ୍ ହେବାର ନାହିଁ, ଗାଁ ଖୋଲି ନାହିଁ, ପାଣି ବହୁତ ପଡ଼ି ଯାଉଛେ, ଗାଁ ଖୋଲି ଚାଲି ହେବାର ନାହିଁ, ଗାଁ ଖୋଲି ପାଣି ପଚପଚି ଯାଉଛେ, ଏ ମଶା ଦ୍ୱାରା ଯେଦ୍ୱାରା ମଶା ମନେ ହେଇଯାଉଛନ୍, ସେଥିର୍ଲାଗି ବହୁତ ଅସୁବିଧା ହେଉଛେ। ଗାଁ ଲୋକ ଏଛନ୍ ଆ ପ୍ରଶାସନର କଥା କିଛି ଆମର ଶୁଣବାର ନାହିଁ, ସେଥିର୍ କାଜେ ଗାଁ ବାଲେ ମିଶିକରି ଆମେ ଏକତା ହେଇକରି ସେ କାଦକେ ରାପୁଛୁଁ, ସମସ୍ତେ ଆନ୍ଦୋଳନ କରୁଛୁଁ, ଗାଁ ଖୋଲିନେ ପାଣି ନେଇ ପଡ଼ୁ। ଗାଁନେ ଆମେ ଲୋକକେ ବହୁତ ସଚେତନ କରୁ, ନିଜର ହାତୁ ଲଗେଇକରି ଟ୍ରାକ୍ଟର ଆଣିକରି ନିଜେ ସେ କାଦକେ ରାପିକରି ଫିକୁଛୁଁ, ଆରୁ ଆମର ଆନ୍ଦୋଳନ ଚାଲୁଛେ ଯେ ଗାଁ ବାଲେ ଏକତା ହେଇକରି ସମସ୍ତେ କାମ କରିକରି କାଦକେ ଫିକି ନେଉଛୁଁ। ସେଥିର୍ଲାଗି ପ୍ରଶାସନକେ ବହୁତ ଜଣାନୁ ବି ଆମର ତାର ମାନେ କିଛି ସମସ୍ୟା ଦୂର ନେଇ ହେବାର, ଗାଁନେ ଡ୍ରେନ୍ ନେଇ ହେଇପାରବାର। ତ ହୁଲେଶ୍ୱର ହଂସ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ହୁଲେଶ୍ୱର, କେତେ ଦିନ ଧରି ଏଭଳି ଗାଁ ଦାଣ୍ଡ ଆବର୍ଜନାମୟ ହୋଇପଡ଼ିଥିଲା, ପ୍ରଶାସନକୁ କହିଲେ ମଧ୍ୟ ସେମାନେ ଅଣଦେଖା କରି ଚାଲିଥିଲେ। ଆମେ ଗୋଟେ ପ୍ରକାର କହିବା, ଅସୁରଲା ଗାଁ ଯୋଉ ଅଛି ବଙ୍ଗମୁଣ୍ଡା ବ୍ଲକର ଅସୁରଲା ଗାଁ, ଦୀର୍ଘ ବର୍ଷ ଧରି ସେ ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ। ଆଜି ଏକ ଏହି ଗାଁରେ ଗୋଟେ ଅଭିନବ ପୁରା ପ୍ରତିବାଦ ଗୋଟେ ପ୍ରକାର କହିଲେ ଦେଖିବାକୁ ମିଳିଥିଲା। ତେବେ ଆଜି ସକାଳେ ଗ୍ରାମବାସୀ ଏକଜୁଟ ହୋଇ ଗାଁର ଏକ କିଲୋମିଟର ଧରି ଯୋଉ ରାସ୍ତାରେ ଯୋଉ ଗନ୍ଧ ଯୋଉ ପୁତିମୟ ହୋଇକରି ଯୋଉ ରହିଥିଲା ଆଲିଆ ଆବର୍ଜନାକୁ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ସେମାନେ ସଫା ସୁତୁରା କରିଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ ଯେ ରାସ୍ତାରେ ସେମାନେ କୌଣସି ପ୍ରକାର ଆଲିଆ ଆବର୍ଜନା ନ ପକାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନଥିଲେ, ଯାହାଦ୍ୱାରା ସେମାନେ ନିଜସ୍ୱ ଖର୍ଚ୍ଚରେ ଏହିଭଳି କାମ କରିଥିଲେ, ଯାହାକୁ ନେଇ ଏହି ବଙ୍ଗମୁଣ୍ଡା ଅଞ୍ଚଳରେ ପ୍ରଶଂସା କରାଯାଉଛି। ତେବେ ଅସୁରଲା ଗାଁର ଯୋଉ ସମସ୍ୟା ଅଛି, ମୁଖ୍ୟ ରାସ୍ତାରେ ଆଲିଆ ଆବର୍ଜନା ପଡ଼ି ଯାଉଥିବାରୁ ବିଭିନ୍ନ ସମୟରେ ଏହି ରାସ୍ତା ଦେଇ ଟୁକୁଲା, ବଙ୍ଗମୁଣ୍ଡା, ଭାଲୁମୁଣ୍ଡା ଏବଂ ସିନ୍ଦେକେଲା ଅଞ୍ଚଳ ଏହି ରାସ୍ତାକୁ ମୁଖ୍ୟ ରାସ୍ତାରେ ହିଁ ଯାଇଥାନ୍ତି, କିନ୍ତୁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦ ରହୁଥିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅପୂର୍ବ, ଓକେ, ବହୁତ ବହୁତ ଧନ୍ୟବାଦ। ହୁଲେଶ୍ୱର ହଂସ ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ପ୍ରଶାସନ ନ ଶୁଣିବାରୁ ଶେଷରେ କାନ୍ଧକୁ କାନ୍ଧ ମିଶାଇ ଗାଁ ଲୋକେ ସାମ୍ନାକୁ ଆସିଛନ୍ତି ଏବଂ ନିଜେ ନିଜ ଗାଁରେ ଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି।